ଚୁଲିରେ ଚାଲିଛି ଆମର ରୋଷେଇ ଚାଲିଛି। ଭାତ ଚାଉଳ ଜଷ୍ଟ ପକା ହେଇଛି। ତାର ନିଆଁ ତ ଜୋରସୋର ବାହାରେ ଜଳିଲାଣି। କ'ଣ ମୁଁ ରୋଷେଇ କରୁଛି ମୁଁ ବି ଜାଣିପାରୁନି। କରିଦେବା କଥା ଗୋଟେ। ବାହାରେ ବାହାରେ ଜଳିଲା, ଚୁଲିଟା ଭିତରେ ଜଳିଲେ ସିନା ଯାହା ହବ। କିଏ ବା ହଁ ହଁ ମୁଁ ଭିତରୁ ଆରେ ବାହାରେ ଜଳୁଛି ପରା, ଠିକ୍ ଅଛି ନା। ଚାଲିଲା ଜୋରସୋରରେ ନା ଆମର ଚୁଲି ଜଳିଲା ମୋର। ମୋ ରାଗି ଯାଉଛୁ, ଚୁଲିର ପୁଳେ କାଠ ଜଳି ଯାଉଛି ତାର। ଆଡ଼େ ଭାତଟା ତ ମୁଁ ରୋଷେଇ କରିବି ନା, ସେ ତ ସେ କଥା ବୁଝୁନି। ଚାଉଳଟା ଜଷ୍ଟ ପକେଇଛି, ସେ ଫୁଟିତେ ଲାଗିଛି। ଆଉ ଜୋରସୋର ଟକ ଟକ ଫୁଟିଲାଣି। ଆଉ ନିଆଁଟା ନ ଜଳିଲେ କିଆର ଫୁଟିବ।